ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ନିକଟବର୍ତ୍ତୀ କୁତମିଣ୍ଡା ଗାଁ ପାଖରେ ମା ମେଟେକାନୀଙ୍କ ପୀଠ ଅବସ୍ଥିତ। ସମ୍ବଲପୁରଠାରୁ ପ୍ରାୟ 70 କିଲୋମିଟର ଓ ସୁବର୍ଣ୍ଣପୁରଠାରୁ 20 କିଲୋମିଟର ପୂର୍ବରୁ ପଡ଼େ ମା ମେଟେକାନୀ ପୀଠ। ସେହି ରାସ୍ତାରେ ଯାଉଥିବା ପ୍ରାୟ ସମସ୍ତ ଗାଡ଼ି ମେଟେକାନୀ ମନ୍ଦିରରେ ଅଟକି ମାଙ୍କୁ ମୁଣ୍ଡିଆ ମାରି ପୁଣି ତାଙ୍କ ଗନ୍ତବ୍ୟ ପଥରେ ଚାଲି ଯାଆନ୍ତି। କିନ୍ତୁ ରାସ୍ତା କଡ଼ରେ ଥିବା ଏହି ଛୋଟ ମେଟେକାନୀ ମନ୍ଦିରରେ ଖାଲି ରହିଛି ମାଙ୍କ ପ୍ରତିଛବି। ପ୍ରକୃତରେ ରାସ୍ତାଠାରୁ ଅନତି ଦୂରରେ ଜଙ୍ଗଲ ରାସ୍ତାରେ କିଛି ବାଟ ଗଲାପରେ ମାଙ୍କ ଭବ୍ୟ ମନ୍ଦିର ରହିଛି। ମାଙ୍କ ଦର୍ଶନ କରିବାକୁ ପ୍ରତିଦିନ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟେ। କିମ୍ବଦନ୍ତୀ ଅନୁସାରେ ମା ମେଟେକାନୀ ହେଉଛନ୍ତି ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀଙ୍କ ଏକ ଅବତାର। ରାଜା ବୀରବରଙ୍କ ପାଳିତ କନ୍ୟା ହେମଲତାଙ୍କୁ ଦକ୍ଷିଣ ପାଲିରେ ବାଲ୍ୟ ବିବାହ କରିଥିଲେ। ଯେତେବେଳେ ଝିଅ ପ୍ରାପ୍ତ ବୟସ୍କ ହେଲେ ରାଜା କନ୍ୟା ବିଦାୟ ବେଳେ ଅନୁଗ୍ରହ ପୂର୍ବକ ସୁରକ୍ଷା ପାଇଁ ମା ସୁରେଶ୍ୱରୀଙ୍କ ଠାରେ ବିନତି କଲେ। ତେଣୁ ମା ସୁରେଶ୍ୱରୀ ପାଳିତ କନ୍ୟା ହେମଲତାଙ୍କ ଶାଢ଼ୀ କାନିରେ ସୁବର୍ଣ୍ଣପୁରରୁ ଦକ୍ଷିଣ ପାଲିକୁ ଯାଉଥିବା ବେଳେ କନ୍ୟା ବିଦାୟ ପାଇଁ ଆସୁଥିବା ପରିଷଦ ବର୍ଗ କୁତମେଣ୍ଡା ନିକଟବର୍ତ୍ତୀ ବାଘ ଛଲପା ସ୍ଥାନ ଅତିକ୍ରମ କରୁଥିଲେ। ହଠାତ୍ ହେମଲତାଙ୍କ ଦେହରେ ଦେବୀଙ୍କ ଆବିର୍ଭାବ ହୁଏ। ପାଖରେ ଥିବା କୁତମେଣ୍ଡା ଗ୍ରାମର ଗମେଟ ଲୁହାର, ଯିଏକି ଜଣେ ଗୁଣିଆ ଥିଲେ, ତାଙ୍କ ପାଖରେ ମା ନିଜର ପରିଚୟ ଦେଇଥିଲେ। ସେବେଠାରୁ ମାଙ୍କ ନାମ ମେଟେକାନୀ ନାମରେ ନାମିତ ହେଲା। ମାଙ୍କ ଆଦେଶକ୍ରମେ ରାଜା ସେହି ସ୍ଥାନରେ ମାଙ୍କର ଏକ ମନ୍ଦିର ନିର୍ମାଣ କଲେ। ସେବେଠାରୁ ମା ସେଠାରେ ପୂଜା ପାଇ ଆସୁଛନ୍ତି। ମା ମେଟେକାନୀ ଭକ୍ତଙ୍କ ଦୁଃଖ ଲାଘବ କରିବା ସହ ମନସ୍କାମନା ପୂରଣ କରିଥାଏ ବୋଲି ବିଶ୍ୱାସ ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମାଙ୍କ ମନ୍ଦିର ଅତୀବ ରମଣୀୟ। ଜଙ୍ଗଲ ଭିତରେ ଥିବା ମାଙ୍କ ମନ୍ଦିରକୁ ପୂର୍ବରୁ ଭଲ ରାସ୍ତାଟିଏ ନଥିଲା, କିନ୍ତୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ଉଦ୍ୟମ କ୍ରମେ ବର୍ତ୍ତମାନ ମାଙ୍କ ପୀଠକୁ ଯିବାକୁ ପକ୍କା ରାସ୍ତା ତିଆରି ହୋଇଛି। ଆଗରୁ ରୋଡ୍ ରାସ୍ତାର କୌଣସି ପ୍ରକାରର ସୁବିଧା ନଥାଏ। ଲୋକ ରାସ୍ତାରୁ ପୁରା ଚାଲି ଚାଲି ଆସୁଥିଲେ, ଯେନ୍ ଭକ୍ତମାନେ ବି ଆସୁଥିଲେ ରୋଡ଼ରେ ବସ୍ରେ ଉତରୁଥିଲେ, ଆଉ ଗୋଟେ ଜଙ୍ଗଲ ହୁଲିରେ ଗୋଟେ ଛୋଟ ରାସ୍ତାରେ ଚାଲି ଚାଲି ସମସ୍ତେ ଆସୁଥିଲେ। ଏବଂ ତା'ପରେ ଫାଷ୍ଟ ଯେତେବେଳେ ଆମର ପୂର୍ବରୁ ବୀରମହାରା ବିନିକା ନିର୍ବାଚନ ମଣ୍ଡଳୀ ଥିଲା, ବିନିକା ନିର୍ବାଚନ ମଣ୍ଡଳୀରେ ଆମର ବର୍ତ୍ତମାନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମହୋଦୟଙ୍କ ପ୍ରଚେଷ୍ଟାରେ ପ୍ରଥମେ ଇନକେ ଇଲେକ୍ଟ୍ରିର ସଂଯୋଗ ହୋଇଥିଲା। ଆର୍ ଇଲେକ୍ଟ୍ରିର ସଂଯୋଗ ହେଲା ପରେ ତା'ର ଧୀରେ ଧୀରେ କରି ମନ୍ଦିରର ବିକାଶ ହୋଇଛେ, ରୋଡ଼ ରାସ୍ତାର ସୁବିଧା ହୋଇଛେ। ଏବଂ ତାପରେ ବୀରମହାରାଜପୁରରେ ଆମର ଯେତେବେଳେ ନିର୍ବାଚନ ମଣ୍ଡଳୀ ବଦଳିଗଲା, ସେତେବେଳେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଯେତେବେଳେ ବିଧାୟକ ଭାବରେ ନିର୍ବାଚିତ ହେଲେ, ତାଙ୍କର ଟାଇମ୍ରୁ ସର୍ବପ୍ରଥମେ ରାସ୍ତା କଡ଼େ ଗୋଟେ ସୁନ୍ଦର ତୋରଣ ନିର୍ମାଣ ହୋଇଛେ, ତା'ପରେ କଂକ୍ରିଟ ରାସ୍ତାର ସୁବିଧା କରାହେଲା, ଏବଂ ଗୋଟେ ପାର୍କର ତିଆରି କରାହୋଇଛେ, ଏବଂ ଭକ୍ତମାନଙ୍କ ଲାଗି ଆସିଲେ ପୋଖରୀ ଗୋଟେ ନିର୍ମାଣ କରାହୋଇଛେ। ମାଙ୍କ ପୀଠ ନିକଟରେ ଅନେକ ଦୋକାନ ବଜାର ରହିବା ସହିତ ଅତିଥି ନିବାସ ଓ ଏକ ବଡ଼ ବଣଭୋଜି ସ୍ଥଳ ରହିଛି। ଏଥିସହିତ ସରକାରଙ୍କ ତରଫରୁ ଏକ ସୁନ୍ଦର ପାର୍କ ମଧ୍ୟ ନିର୍ମାଣ ହୋଇଛି। ଭକ୍ତମାନେ ଏଠାକୁ ମାଙ୍କ ଦର୍ଶନ କରିବାକୁ ଯିବା ସହିତ ଏହି ସ୍ଥାନରେ ବଣଭୋଜି କରି ମଜା ନେଇଥାନ୍ତି। ଆଉ ଜାଣା ବି ଆମେ ତୁମେ ଭାବୁଥିସୁଁ ସେଟା ଟିକେ ଫିଲ୍ଅପ୍ ହେଲା, ପ୍ରାୟ ଆମେ ତୁମେ ମେଟାକିନି ମାଆଙ୍କୁ ଦର୍ଶନ କରି ଆସୁଁ। ଆର୍ ଯେନ୍ଟା ମନସ୍କାମନା ଯେନ୍ଟା ଆମେ ଯେନ୍ଟା ମନେ ଭାବିଥିସୁଁ ସେଟା ଆମେ ଦେସୁଁ। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଆ।